ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା, ସେଲ୍ଫ ରିଅଲାଇଜେସନ୍ ମିଶନ୍ ବନମୁଣ୍ଡା ସାହି କେଉଁଝର ତରଫରୁ ଆପଣଙ୍କର ରିକ୍ୱାୟାରମେଣ୍ଟ ଅଛି। ତ ଆପଣ ଡିଟେଲ୍ ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ ଏନଗେଜମେଣ୍ଟ ଇନ୍ ଚାଇଲ୍ଡ ହୋମ୍ ଆଣ୍ଡ ସ୍ପେସିଆଲାଇଜ୍ଡ ଆଡ଼ପ୍ଟେସନ୍ ଏଜେନ୍ସି ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି। ଦେଖନ୍ତୁ, ଏହିସବୁ ଯେତେ ବି ଭେକେଣ୍ଟ ଅଛି ସବୁ କେଉଁଝର ଜିଲ୍ଲା ପାଇଁ ଅଛି। ତ ଦେଖନ୍ତୁ, ଏହିସବୁକୁ ଅଲ୍ ଓଡ଼ିଶାର ପିଲା ସମସ୍ତେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଫାର୍ଷ୍ଟ ଆପଣ ଦେଖିବେ ସିରିଏଲ୍ ନମ୍ବର, ତା'ପରେ ଅଛି ନେମ୍ ଅଫ୍ ଦ ପୋଷ୍ଟ, ତା'ପରେ କ୍ୱାଲିଫିକେସନ୍, ତା'ପରେ ନମ୍ବର ଅଫ୍ ଭେକେନ୍ସି ଏବଂ ଆପଣଙ୍କୁ ମନ୍ଥଲି ରିମ୍ୟୁନେସନ୍ ଏବଂ କେଉଁମାନେ ସେଇଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କି ଅଛି ଆପଣଙ୍କର ଦେଖିପାରିବେ ସିରିଏଲ୍ ନମ୍ବର 10ରେ ଯେଉଁଟା ଅଛି ଆପଣଙ୍କର ହାଉସକିପର ପାଇଁ, ଯଦି ଆପଣ ଅଣ୍ଡର ମେଟ୍ରିକ୍ ଅଛନ୍ତି, ଯଦି ଆପଣ ଅଷ୍ଟମ କିମ୍ବା ନବମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ତା ପାଇଁ ଗୋଟେ ପୋଷ୍ଟ ଅଛି, ହେଲ୍ପର ପାଇଁ ମଧ୍ୟ ଅଛି ଗୋଟେ ପୋଷ୍ଟ ଅଛି, ଯଦି ଆପଣ ଅଣ୍ଡର ମେଟ୍ରିକ୍ ଅଛନ୍ତି ତ ତାହେଲେ ଆପଣ ଆବେଦନ କରିପାରିବେ। ତ ତା'ପରେ ଅଛି ଦେଖନ୍ତୁ କୁକ୍ ପାଇଁ, ଯେଉଁଟାକି ଗୋଟେ ପୋଷ୍ଟ ଅଛି, ତା ପାଇଁ ମଧ୍ୟ ଅଣ୍ଡର ମେଟ୍ରିକ୍ ଦରକାର। ତ ତା'ପରେ ଦେଖନ୍ତୁ ଅଛି ଷ୍ଟୋର୍ କିପର କମ୍ ଏକାଉଣ୍ଟାଣ୍ଟ ପାଇଁ, ଯଦି ଆପଣ PG କରିଛନ୍ତି ଇନ୍ କମର୍ସ କିମ୍ବା MBA କରିଛନ୍ତି ଫାଇନାନ୍ସରେ, ତ ତାହେଲେ ଆପଣ ଆବେଦନ କରିପାରିବେ। ତା ପାଇଁ ଗୋଟେ ପୋଷ୍ଟ ଭେକେଣ୍ଟ ଅଛି। ତ ତା'ପରେ ଦେଖନ୍ତୁ ଅଛି ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟେ ପୋଷ୍ଟ ଅଛି, ଯଦି ଆପଣ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କିମ୍ବା ହୋମିଓପାଥିକ କିମ୍ବା ଆୟୁର୍ବେଦିକରେ ଯଦି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରେ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ହାଉସ୍ ମଦର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଦରକାର, ହାଉସ୍ ଫାଦର ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଦରକାର, ଏବଂ ଏହିସବୁ ଅଛି ଆପଣ ଡିଟେଲ୍ ଦେଖିପାରିବେ। ତ ଦେଖନ୍ତୁ, ସୁପରିଟେଣ୍ଡେଣ୍ଟ ପାଇଁ ଅଛି ଗୋଟେ ପୋଷ୍ଟ, କାଉନସିଲର ପାଇଁ ଅଛି ଗୋଟେ ପୋଷ୍ଟ, ପ୍ରମୋସନ୍ ଅଫିସର ପାଇଁ ଅଛି ଗୋଟେ ପୋଷ୍ଟ, ହାଉସ୍ ଫାଦର ପାଇଁ ଅଛି ଗୋଟେ ପୋଷ୍ଟ, ହାଉସ୍ ମଦର ପାଇଁ ଅଛି ଗୋଟେ ପୋଷ୍ଟ, ଯେଉଁଟାକି ଗ୍ରାଜୁଏସନ୍ ଦରକାର। ଏବଂ ତାକୁ ଛାଡ଼ିକି ମଧ୍ୟ ଆଉ ଅଛି ଦେଖନ୍ତୁ, ସ୍ପେସିଆଲାଇଜ୍ଡ ଆଡ଼ପ୍ଟେସନ୍ ଏଜେନ୍ସି ପାଇଁ ମଧ୍ୟ ଅଛି, ଏଇଟା ଦେଖିପାରିବେ। ଦେଖନ୍ତୁ, ଚୌକିଦାର ପାଇଁ ଅଛି ଗୋଟେ ପୋଷ୍ଟ, ତା'ପରେ ଚୌକିଦାର ପାଇଁ ଯଦି ଆପଣ ଅଣ୍ଡର ମେଟ୍ରିକ୍ ନବମ କିମ୍ବା ଦଶମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ତା'ପରେ ଦେଖନ୍ତୁ, ଆୟା ପାଇଁ ଅଛି, ଟୋଟାଲ୍ ତା'ର 5ଟି ପୋଷ୍ଟ ଅଛି, ଏଇଠି ଅଧିକା ପୋଷ୍ଟ ଅଛି। ଆୟା ପାଇଁ ଯଦି ଆପଣ ଅଣ୍ଡର ମେଟ୍ରିକ୍ ଅଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ଏଇ ଆୟା ପାଇଁ କେବଳ ଫିମେଲ୍ମାନେ ହିଁ ଆବେଦନ କରିପାରିବେ। ତ ତା'ପରେ ଦେଖନ୍ତୁ ଅଛି ଆପଣଙ୍କର BSc ନର୍ସିଂ ପାଇଁ ମଧ୍ୟ ଅଛି, ଯଦି ଆପଣ BSc ନର୍ସିଂ କିମ୍ବା NM କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ। ତା ପାଇଁ ଅଛି ଗୋଟେ ପୋଷ୍ଟ, ଏବଂ ପ୍ରୋଗ୍ରାମ୍ ମ୍ୟାନେଜର ପାଇଁ ଅଛି ଗୋଟେ ପୋଷ୍ଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକି ତା'ର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ତାହେଲେ ଆପଣଙ୍କୁ ଅଫ୍ଲାଇନ୍ ମାଧ୍ୟମରେ ଏଇଟାକୁ ଆବେଦନ କରିବାକୁ ପଡ଼ିବ। ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଏଇ ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସେଲ୍ଫ ରିଅଲାଇଜେସନ୍ ମିଶନ୍ ଆଟ୍ ବନମୁଣ୍ଡା ସାହି PS ଘାସିପୁରା କେଉଁଝର, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାର କି ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 17/3/2021, ମାର୍ଚ୍ଚ ମାସର 17 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ କେଉଁଝରରେ ପହଞ୍ଚିଯିବା ଦରକାର। ସେଟାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତା ସହିତ ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇ ଡ଼ି, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ତା'ପରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, କାଷ୍ଟ ସାର୍ଟିଫିକେଟ୍, ରେସିଡ଼େଣ୍ଟ ସାର୍ଟିଫିକେଟ୍, ଏହିସବୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣ ଦଶମ କିମ୍ବା ଯଦି +2 କିମ୍ବା ଯଦି ଅଷ୍ଟମ କିମ୍ବା ଯଦି ନବମ ପାସ୍ କରିଛନ୍ତି, କି ଯଦି ଆପଣ ଗ୍ରାଜୁଏସନ୍, କି ଯଦି ANM GNM ଯଦି କିଛି ବି କରିଛନ୍ତି, ତ ତାହେଲେ ଆପଣ ଆବେଦନ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ ରହୁଛି 17/3/2021। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଯାହାର କି ଜବ୍ ଲୋକେସନ୍ ରହୁଛି କେଉଁଝରରେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର୍ ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ସ ସୁନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।